ସେମାନେ ଜାଣିଥିବେ କାହିଁକି ରାଗି ଯାଇଛି। ଭିଡ଼ିଓରେ ବି ଜାଣିପାରୁଥିବେ। ସେ ଭିଡ଼ିଓ ଅପେକ୍ଷା କର, ସବୁ କିଛି ଜାଣିପାରିବ। ସମସ୍ତଙ୍କ ମନ ପବିତ୍ର ରଖନ୍ତୁ। ମନ ଭଲ ନାହିଁ, ଆଜି ଖରାପ ଅଛି, ପୁଣି କାଲି ଭଲ ହବ। କାଲି ଭଲ ଅଛି, ଆଜି ଖରାପ ହେବ। ସେମିତି କିଛି କରିବେ ନାହିଁ। ସବୁବେଳେ ଧୈର୍ଯ୍ୟର ସହିତ ସବୁ କାମ କରିବା ଆଉ ସବୁବେଳେ ଖୁସିରେ ରହିବା। ଦୁଃଖ ଯେତେ ବି ଥାଉ ନା, ଦୁଃଖ ଗୋଟେ ଜାଗାରେ, ଖୁସି ଗୋଟେ ଜାଗାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ସକାଳର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମସ୍ତେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଆଜି ମାଆଙ୍କଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସରି, ଥଣ୍ଡା ଟିକେ ହେଇଯାଇଛି ତ ସେଥିପାଇଁ ଭଲ ଲାଗୁନି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ନିହାତି ଦରକାର। ମୁଁ ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି, ମୋ ପରିବାର ପ୍ରତି ନିହାତି ଦରକାର। ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ତ ସକାଳୁ କିଛି ଦେଖି ସାରିବେଣି। ବହୁତ ସାରା କାମ ପଡ଼ିଛି। କାମ ଛାଡ଼ିକି ମୁଁ ଆପଣମାନଙ୍କ ସହିତ ପଳେଇ ଆସିଲି କଥା ହେବା ପାଇଁ। ଥଣ୍ଡା ହେଇଯାଇଛି ଟିକେ, ମୋତେ ଭଲ ଲାଗୁନି। କାହିଁକି ଆପଣମାନେ ଯେଉଁମାନେ ତୁମ ବ୍ଲଗ୍ ଦେଖୁଥିବେ, ନିହାତି ଜାଣିପାରୁଥିବେ କ'ଣ ପାଇଁ। ଯେଉଁମାନେ ମୋତେ ନିହାତି ଭଲ ପାଉଥିବେ, ନିହାତି ମୋ ବ୍ଲଗ୍ ସେମାନେ ଦେଖୁଥିବେ। କାଲିର ବ୍ଲଗ୍ ପକେଇଥିଲି, ବର୍ଥଡେର ସେଲିବ୍ରେସନର ବ୍ଲଗ୍, ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଦେଖିନାହାନ୍ତି, ଜଲ୍ଦି ଟିକେ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ବୋଲି, କିଛି ମୋତେ କଣ୍ଟେଣ୍ଟ ମିଳିବ ବୋଲି ମୁଁ ଏତେ ବାଟରୁ ଯାଉଛି, ଯାଇକି ଭିଡ଼ିଓ ବନଉଛି ଆଉ ଭଲ ଭଲ ନ୍ୟୁ କଣ୍ଟେଣ୍ଟ ଉପରେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି ଆଉ ଦେଉଛି ମଧ୍ୟ। ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ। ନୂଆ ବୋହୂଙ୍କ ଭିଡ଼ିଓକୁ ତ ବହୁତ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି। ସେଇଟା ଯେମିତିକି ମୁଁ ପ୍ରଥମରୁ ହିଁ କହି ଆସୁଛି ଆଉ ସବୁବେଳେ ହିଁ କହି ଆସୁଥିବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନୂଆ ବୋହୂଙ୍କ ଭିଡ଼ିଓ ଏତେ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି। ନୂଆ ବୋହୂଙ୍କ ଭିଡ଼ିଓ ଆଜି ଆସିନି। ସକାଳ 7ଟାରେ ଆସିନି। ଏଇ ଭିଡ଼ିଓଟି ବନେଇବି ବୋଲି ସେଥିପାଇଁ ମୁଁ ଆସିନି। ଆଜି ତ ହେଲା ରବିବାର। ସକାଳୁ ବହୁତ ସାରା କାମ ମୋର ପଡ଼ିଛି। ମାନେ ଏତେ କାମ ଯେ କହି ହିଁ ହେବନି। ରବିବାର ତ ଏମିତିରେ ବହୁତ ସାରା କାମ ଥାଏ। ଘର କ୍ଲିନ୍, ଉପର ଝାଡ଼ ଝୁଡ଼ି ସବୁ କିଛି କରିବାର ମୋତେ ବହୁତ ସାରା କାମ ଅଛି। କାମ କରିବି। ଟାଇମ୍ ହେଇଗଲାଣି ଆସିକି 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ମୁଁ କହିଲି ଯାଏ ବ୍ଲଗ୍ଟା ବନେଇବି, ପୁଣି ଏଡ଼ିଟିଂ କରିବି, ଅପଲୋଡ଼ରେ ଲଗେଇବି। ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଲେ ସିନା ଆପଣମାନେ ଜଲ୍ଦି ଦେଖିପାରିବେ। ଦେଖିଲେ ଜାଣିପାରିବ କାହିଁକି ମୋତେ ସକାଳୁ ବ୍ଲଗ୍ ବନେଇଲି ସବୁ କାମ ସାରିକି, ସେଇଟା ବି ଆପଣମାନେ ଜାଣିପାରିବେ। ଯେଉଁମାନେ ମୋତେ ନିହାତି ଭଲ ପାଉଥିବେ ମୋ ବ୍ଲଗ୍, ସେମାନେ ଦେଖିକି ନିହାତି ମାନେ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରିବେ ଆଉ ଦେଖିବେ ମଧ୍ୟ। ଗୋଟେ କଲ୍ ଆସିଥିଲା। ଯେତେବେଳେ ମୁଁ ଭିଡ଼ିଓ ବନେଇବି, ଯାହା ବି ହେଲେ ଗୋଟେ ପ୍ରୋବ୍ଲେମ୍, ଗୋଟେ କଲ୍ ଆସିବ, ନହେଲେ ଗୋଟେ ପାର୍ସଲ୍ ଆସିବ। ଯିବି ତଳକୁ ଏଡ଼ିଟିଂ କଲାବେଳେ, ପୁଣି ଅଧାରୁ ମୋତେ କଟ୍ କରିକି ଯିବା ପାଇଁ ପଡ଼େ। ଏମିତି ସବୁ ଜିନିଷ ଆପଣମାନେ ତ ଜାଣିପାରୁଥିବେ। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ବି ଜାଣନ୍ତୁ। ନୂଆ ବୋହୂଙ୍କର ବହୁତ ସୁନ୍ଦର ଭିଡ଼ିଓଟି ଆସିବ ଆଜି, ଯେହେତୁ ସଣ୍ଡେ ଅଛି। ବହୁତ ସୁନ୍ଦର ଭିଡ଼ିଓ ଗୋଟେ କାଲି ନାହିଁ, ପରଦିନ ଆପଣମାନେ ଦେଖିପାରିବେ। ଟ୍ରାଏ କରୁଛି ନ୍ୟୁ ନ୍ୟୁ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା ପରିଶ୍ରମ ହଉ, କିନ୍ତୁ ଆପଣମାନେ ଦେଖନ୍ତୁ। ନୂଆ ବୋହୂଙ୍କ ଭିଡ଼ିଓ ତ ଦେଖୁଛନ୍ତି, ଆହୁରି ନୂଆ ନୂଆ କଣ୍ଟେଣ୍ଟର କରିବା ପାଇଁ ଦେଖେ। ସବୁବେଳେ ମୁଁ ଭାବୁଥାଏ ଯେ କ'ଣ କଲେ ଆପଣମାନେ ଭିଡ଼ିଓ ଦେଖିବେ, କ'ଣ କଲେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ, ଆପଣମାନଙ୍କୁ ଭଲ ଲାଗିବ। କାଲିର ଭିଡ଼ିଓ ପୁରା ଡାଉନ୍ ଅଛି, ଜମାରୁ ମନ ଭଲ ନାହିଁ। କାହିଁକିନା ଏତେ ଜିନିଷ ଶୁଣିକି, ଏତେ ଜିନିଷ, ବହୁତ ସାରା ଜିନିଷ ଆପଣମାନେ ତ ଜାଣିଥିବେ। ଗାଁ ଗହଳିରେ ଯିଏ ମାନେ ଯିଏ ଉପରକୁ ଗଲା ନା, ତାକୁ ଟାଣିବା ପାଇଁ ବହୁତ ଲୋକ ଅନେଇକି ବସିଥାନ୍ତି। ବେଶୀ କରି ନିଜର ଲୋକ ଆଜ୍ଞା। ଯିଏ ଉପରକୁ ଉପରକୁ ଯାଉଥିବ, ତାକୁ ତଳୁ ଗୋଡ଼ ଧରିକି ଟାଣିବାକୁ ବହୁତ ଲୋକ ଅଛନ୍ତି। ଯେମିତିକି ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ନିଜର ଲୋକ ବହୁତ ଲୋକ ଥାନ୍ତି। ହିଂସା, ବାଦ, ଏସବୁ ଜିନିଷ ଗାଁ ଗହଳିରେ ଆପଣମାନେ ବି ଜାଣିଥିବେ। ଆପଣମାନଙ୍କ ଗାଁରେ ବି ଏସବୁ ଜିନିଷ ହେଉଥିବ ସେଇଭଳିଆ। ମୁଁ ଯେମିତିକି ମୋ ପୂର୍ବ ବ୍ଲଗରେ ଗୋଟେ କହିଥିଲି ଯେ କାଉର ଗପ, ସେଇଭଳିଆ ଯଦି ଦେଖିଥିବେ ଆପଣମାନେ ନିହାତି ଜାଣିପାରୁଥିବେ। ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ଗୁଡ୍ ନ୍ୟୁଜ୍ ଗୋଟେ ସେୟାର କରିବି ମୋ ପରିଶ୍ରମର। ଛାଡ଼ନ୍ତୁ, ଏବେ ମୁଁ କିଛି କହିବା ପାଇଁ ଚାହୁଁନି। ଆପଣମାନେ ଟିକେ ୱେଟ୍ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ ସେ ଗୁଡ୍ ନ୍ୟୁଜ୍ଟି କ'ଣ। ବହୁତ ସାରା ବହୁତ ଭଲ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ ସେ ଗୁଡ୍ ନ୍ୟୁଜ୍ଟି କ'ଣ ହେବ। ସେ ଗୁଡ୍ ନ୍ୟୁଜ୍ଟି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ କରନ୍ତୁ ସେଇଟା କ'ଣ ହେଇଥିବ। ମୋ ପାଇଁ ବହୁତ ବହୁତ ଭଲ ଗୁଡ୍ ନ୍ୟୁଜ୍ଟି, ମାନେ ସବୁ ସେଇ ପ୍ରଭୁଙ୍କ ପାଇଁ ସମ୍ଭବ ହେଇପାରିଛି। ସେତିକିବେଳେ ଆପଣମାନେ ଜାଣିବେ। ମୁଁ ଏବେ କିଛି କହିବିନି। ଏବେ ଆଜି ସକାଳର ଭିଡ଼ିଓଟା କରିବା ପାଇଁ କରିଲି କାହିଁକି, ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ଆଜି ଯେହେତୁ ରବିବାର, ତା ପୂର୍ବ ରବିବାରରେ ମୁଁ ଲାଇଭ୍ ଆସିପାରିଲିନି, ଦେହ ଭଲ ନଥିଲା, ଏବେ ବି ଦେହ ଭଲ ନାହିଁ। ଆଜି ସନ୍ଧ୍ୟା 7ଟାରେ ଲାଇଭ୍ ଆସିବି, ଆପଣମାନେ ସମସ୍ତେ ଜଏନ୍ କରିବେ। ଆପଣମାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହେବି। ଆପଣମାନେ ଲାଇଭ୍ରେ ମୋତେ ଦେଖିପାରିବେ, ଆପଣମାନଙ୍କ ମତାମତ ଦେଇପାରିବେ। ଆଜି ସନ୍ଧ୍ୟା 7ଟାରେ ଲାଇଭ୍ ଆସିବି, ଯେମିତିକି ମୁଁ କହିଛି। ପ୍ଲିଜ୍ ଏ ଭିଡ଼ିଓଟି ଦେଖନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କୁ। ସମସ୍ତେ ଦେଖିକି ମଧ୍ୟ ଜାଣିପାରିବେ। ସାଙ୍ଗମାନେ, ମନେ ରହିଲା ତ? ସନ୍ଧ୍ୟା 7ଟାରେ ସମସ୍ତେ ଆସିବେ। ସମସ୍ତଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବି, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବି। ମାମୁଁଙ୍କ ଘରକୁ ଯାଇଥିଲି, ସେଲିବ୍ରେସନର ଭିଡ଼ିଓ ତ ଭିଡ଼ିଓ ଯାଏଁ ଅଛି। ମାମୁଁଙ୍କ ଘର ଭିଡ଼ିଓ ଆହୁରି ଅଛି। ତା ପରଦିନ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ବହୁତ ସାରା ମଜାମସ୍ତି ହେଇଛି, କିନ୍ତୁ ମୋ ଭଉଣୀ ଟିକେ ମୋ ଉପରେ ରାଗି ଯାଇଛି। କାହିଁକି ରାଗି ଯାଇଛି ନା, ଆପଣମାନେ ଯଦି ଭିଡ଼ିଓ ମୋର ଯେଉଁମାନେ ଦେଖୁଥିବେ ଡେଲି, ସେଇମାନେ ହିଁ ଜାଣିଥିବେ କାହିଁକି ରାଗି ଯାଇଛି ସେ। ଭିଡ଼ିଓରୁ ବି ଜାଣିପାରୁଥିବେ। ସେଲିବ୍ରେସନ ଭିଡ଼ିଓରେ ମୋତେ କିଛି କହିଲାନି। ଯେତେ ମୁଁ ପଚାରୁଛି, ମୋତେ କିଛି କହୁନଥାଏ। ନ କହ, ଛାଡ଼। ଏମିତି ଆମ ଭିତରେ ସବୁବେଳେ ହୁଏ। ସେ ତ ଆସିବ, ଆସିଲେ ମୁଁ ତା ସହିତ ବହୁତ ସାରା ମଜାମସ୍ତିର ଭିଡ଼ିଓ ଆପଣମାନଙ୍କୁ ଦେବି। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ମୋତେ କହୁଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟା। କିଛି ଦିନ ଅପେକ୍ଷା କର, ସବୁ କିଛି ଜାଣିପାରିବ। ସବୁବେଳେ ଯେଉଁ ଏଠି ସେଠି କହୁଛ, ଏମିତି ଭିଡ଼ିଓ ପକାଉଛି, ସେମିତି ଭିଡ଼ିଓ ପକାଉଛି, ତ କ'ଣ ହେଲା? ମୋତେ ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୋ ହଜବେଣ୍ଡ ମୋତେ ସପୋର୍ଟ କରୁଛନ୍ତି। କ'ଣ ହେଲା ମୁଁ ଭିଡ଼ିଓ ପକେଇଲି? କିଛି ପ୍ରୋବ୍ଲେମ୍ ଅଛି? ଆପଣମାନେ ନିଜେ କୁହନ୍ତୁ, ମୁଁ କିଛି ଭୁଲ କହିଲି କି? ଏଥିରେ କ'ଣ ଆସୁଛି? ମୋର ଡେଲି ଲାଇଫ୍ ଶୋ କରୁଛି, କିଛି ନୂଆ ନୂଆ କଣ୍ଟେଣ୍ଟ ଉପରେ ଭିଡ଼ିଓ ମୋ ସାଙ୍ଗମାନଙ୍କ ପାଇଁ ଦେବା ପାଇଁ ଚେଷ୍ଟା କରୁଛି। ଏଇଟା ଭୁଲ କି, ଭୁଲ କଥା କି ଆଜ୍ଞା କହିଲେ? ଏଇଟା ଜମାରୁ ବି ଭୁଲ ନୁହଁ। କିନ୍ତୁ କିଛି ଜଣ ଅଛନ୍ତି, କିଛି ଜଣ ଗାଁ ଗହଳିରେ, ତାଙ୍କ ମାଇଣ୍ଡ ସେଇଭଳିଆ। ତାଙ୍କୁ ଆମେ ଚେଞ୍ଜ କରିପାରିବା? କେବେ ଚେଞ୍ଜ କରିପାରିବାନି। ଯାହା ମାଇଣ୍ଡ ଯେମିତି, ତାଙ୍କୁ ଆମେ ଚେଞ୍ଜ କରିପାରିବା କି? ସେମାନେ ଚେଞ୍ଜ ହିଁ ହେବେନି। ସେମାନେ ସେଇ ପ୍ରକୃତିର ଲୋକ, ସେମାନେ କେବେ ଚେଞ୍ଜ ହିଁ ହେବେନି। ଛାଡ଼ନ୍ତୁ, ସକାଳୁ ସକାଳୁ କାହିଁକି ତାଙ୍କ କଥା କହିକି ମୁଡ୍ ଅଫ୍ କରିବା। ମୋର ଗୋଟେ ଭଲ ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ମୁଁ ଆଣିବି, ଆଉ କେବଳ କିଛି ଜଣଙ୍କ ପାଇଁ ବହୁତ ଶୀଘ୍ର ମୁଁ ଆଣିବି ଭିଡ଼ିଓ। କେତେ ସେମାନେ କହୁଛନ୍ତି, ତାଙ୍କ ଏଇ ଭିଡ଼ିଓ ମୁଁ ଜାଣିଛି, ସେମାନେ ଭିଡ଼ିଓ ନିହାତି ଦେଖିବେ। ଦେଖିଲେ ନିହାତି ସବୁ କିଛି ଜାଣିପାରିବେ। ସକାଳୁ ମୁଁ କିଛି କହିବିନି, କାହିଁକିନା ସକାଳୁ ମୁଁ ଯଦି ଏଇନା କହିଦେଉଛି, ମୋ ମାଇଣ୍ଡ ଅଫ୍ ହେଇଯିବ। ମୋତେ ବହୁତ ସାରା କାମ କରିବାର ଅଛି। ମୁଁ ବି ଆଉ କାନ୍ଦି ପାରିବିନି ସକାଳୁ। ଛାଡ଼ନ୍ତୁ, କିଛି କହିବାରେ ଯଦି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ହଁ ସାଙ୍ଗମାନେ, ଭୁଲିବେନି, ସନ୍ଧ୍ୟା 7ଟାରେ ଲାଇଭ୍ ଆସିବେ। ଆପଣମାନେ ସମସ୍ତେ ଆସିବେ। ସମସ୍ତଙ୍କ ସହିତ ମୁଁ ଢେର ସାରା କଥାବାର୍ତ୍ତା ହେବି ଆଉ ବହୁତ ସାରା ମଜାମସ୍ତି ମଧ୍ୟ କରିବା। ସନ୍ଧ୍ୟା 7ଟାରେ ଲାଇଭ୍ ଆସିବି। ଆର ସଣ୍ଡେ ଆସିନଥିଲି, ଦେହ ଭଲ ନଥିଲା, ଏବେ ବି ଦେହ ଭଲ ନାହିଁ। କିନ୍ତୁ ଆପଣମାନେ କହୁଛ, ପୁଣି ଆସିବ କମେଣ୍ଟ ଯେ କାହିଁ ଆସିଲେନି ଲାଇଭ୍। ନା, ନିହାତି ଆପଣମାନଙ୍କ ସହିତ ମୁଁ କଥା ହେବା ପାଇଁ ଆଜି ଆସିବି। ଆପଣମାନେ ସମସ୍ତେ ଆସିବେ। ଟାଇମ୍ ହେଇଗଲାଣି, କେତେଟା ହେଇଗଲାଣି? 7:30 ଉପରେ ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ପୁଣି ଭିଡ଼ିଓଟା ଏଡ଼ିଟିଂ କରିକି ଏବେ ଜଲ୍ଦି ପକେଇଲେ ଆପଣମାନେ ଜଲ୍ଦି ଦେଖିବେ। ଆଉ ଭିଡ଼ିଓଟି ପ୍ଲିଜ୍ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ଲିଜ୍, ବାର୍ଥଡେର ସେଲିବ୍ରେସନର ଭିଡ଼ିଓ ପଡ଼ିଛି, ପ୍ଲିଜ୍ ଜଲ୍ଦି ଯାଇକି ଟିକେ ଦେଖନ୍ତୁ, ମୋ ପରିଶ୍ରମ ବୁଝନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ନୂଆ ବୋହୂଙ୍କ ବିଷୟରେ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନୂଆ ବୋହୂଙ୍କ ବିଷୟରେ କହିବା ପାଇଁ ଭିଡ଼ିଓ ନେଇକି ଆସିବି। ନୂଆ ବୋହୂଙ୍କ ଭିଡ଼ିଓ ତ ପଡ଼ୁଛି ଧୀରେ ଧୀରେ, ଆପଣମାନେ ଦେଖୁଛନ୍ତି। ଆଜି ଏଇ ଭିଡ଼ିଓଟି ପକେଇବି ବୋଲି 7ଟାରେ ନୂଆ ବୋହୂଙ୍କ ଭିଡ଼ିଓ ଆଣିଲିନି। ଦେଖିବେ, 2ଟାରେ ଗୋଟେ ନୂଆ ବୋହୂଙ୍କ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ବେଶୀ ଗପିବିନି, ଗପିଲେ କହିବେ ଖାଲି ଗପୁଛି ଇଆଡ଼ୁ ସିଆଡ଼ୁ। ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ସମସ୍ତେ ସମସ୍ତଙ୍କ ମନ ପବିତ୍ର ରଖନ୍ତୁ, ମନ ଭଲ ମାନେ ପରିଷ୍କାର ରଖନ୍ତୁ। କାହା ପ୍ରତି ହିଂସାବାଦ ଏସବୁ ଜିନିଷ ଆଣିବାନି। ସବୁବେଳେ ସକାଳୁ ଉଠିବା, ଠାକୁରଙ୍କୁ ଡାକିବା, ରାତିରେ ଶୋଇବା, ଠାକୁରଙ୍କୁ ଡାକିବା। ସେଇ ଠାକୁର ହିଁ ସବୁକିଛି, ସିଏ ହିଁ ଚାହିଁଲେ ଆମର ସବୁକିଛି କରିପାରିବେ। ସେ ଠାକୁରଙ୍କ ଉପରେ ଆମେ ସବୁ ଛାଡ଼ିଦେବା। କୌଣସି କାମ ନହେଲେ ଅଧୈର୍ଯ୍ୟ ହେବାନି, ଭାଙ୍ଗି ପଡ଼ିବାନି। ସବୁ ଧୀରେ ଧୀରେ ହିଁ କରିବା। ଭଲ ମନ୍ଦ ସବୁବେଳେ ହିଁ ଲାଗି ରହିଛି। ସବୁବେଳେ ଭଲ ହେବ ବୋଲି କିଛି ମାନେ ନାହିଁ କି ସବୁବେଳେ ଖରାପ ହେବ ବୋଲି କିଛି ମାନେ ନାହିଁ। ଆଜି ଖରାପ ଅଛି, ପୁଣି କାଲି ଭଲ ହେବ। କାଲି ଭଲ ଅଛି, ଆଜି ଖରାପ ହେବ। ସେମିତି କିଛି କରିବାନି ଆଜ୍ଞା। ସବୁବେଳେ ଧୈର୍ଯ୍ୟର ସହିତ ସବୁ କାମ କରିବା ଆଉ ସବୁବେଳେ ଖୁସିରେ ରହିବା। ଦୁଃଖ ଯେତେ ବି ଥାଉ ନା, ଦୁଃଖ ଗୋଟେ ଜାଗାରେ, ଖୁସି ଗୋଟେ ଜାଗାରେ। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଯେତେ ପ୍ରୋବ୍ଲେମ୍ ଆସୁ, ଧୈର୍ଯ୍ୟର ସହିତ ସବୁ କାମ କରିବା। ଦେଖିବେ, ସେଇ ସେମାନେ ସେମିତି କରନ୍ତୁ ଆଉ ସବୁବେଳେ ଠାକୁରଙ୍କୁ ଡାକନ୍ତୁ। ସବୁବେଳେ ଆପଣମାନେ ସକ୍ସେସ୍ ହେବେ, ସବୁ ଜିନିଷ ଆପଣମାନଙ୍କର ଠିକ୍ ହେଇଯିବ। କାହିଁକି, ମୁଁ ବହୁତ ଛୋଟବେଳୁ ବହୁତ ଜିନିଷକୁ ମାନେ ବହୁତ ଜିନିଷକୁ କ୍ରସ୍ କରି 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 ମୁଁ ଆଜି ଆସିଛି। ମୋ ଜୀବନରେ ଆଜ୍ଞା ଅନେକ ଦୁଃଖ, ମୋ ଛୋଟବେଳୁ ଛୋଟବେଳୁ ବହୁତ ଦୁଃଖ। ସେଇଟା କହିଲେ ରାତି ପାଇଯିବ ସିନା, କିନ୍ତୁ ମୋ ଷ୍ଟୋରି ସରିବନି। ଛାଡ଼ନ୍ତୁ, କ'ଣ କହିବି? ମାନେ ନିଜର ବୋଲି ଗୋଟେ ଜିନିଷ, ସେଇଟା ମୋର ଆଜି ପର୍ଯ୍ୟନ୍ତ କେହି ହେଇପାରିଲେନି। ନିଜର ବୋଲି ଗୋଟେ କେହି ନାହିଁ, କେହି ନାହିଁ। ସବୁ ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ହିଁ ରହିଲେ। ଆଜିକା ରେଟ୍ରେ ଯାହାକୁ ଯେତେ ଦେଉଥିବ, ହଁ ଭଲ, ବହୁତ ବଢ଼ିଆ। ଆଉ ଟିକିଏ ଯଦି ଦେବା ବନ୍ଦ କରିଦେବ, ତାପରେ ଅସଲ ରୂପଟା ସେମାନଙ୍କର ଦେଖିବ। ଠିକ୍ କଥା କହିଲି ନା ଆଜ୍ଞା? ଚାଲନ୍ତୁ, ତଳେ ଗୋଟେ ଝଗଡ଼ା ହେଇଗଲାଣି। କାଳେ କିଛି ସେମାନେ ୱାର୍ଡ଼ ୟୁଜ୍ କରୁଥିବେ, ତାପରେ ମୋ ଭିଡ଼ିଓଟା ହିଁ କଟିଯିବ। କାହିଁକି ନା ଯେତିକିବେଳେ ପ୍ରାଙ୍କ ଭିଡ଼ିଓର ପକେଇଥିଲି, ବସ୍ରେ ଜଣେ ଭାଇ ଆମର କଥା ହେଉଥିଲେ। ସେ ସେଇଠି ଗୋଟିଏ ଛୋଟ ୱାର୍ଡ଼ଟେ ୟୁଜ୍ କରିଦେଇଛନ୍ତି ତାଙ୍କର ସେ ଫୋନ୍ରେ। ଦେଖିଲା ବେଳକୁ ମୋ ଭିଡ଼ିଓଟି କଟିଗଲା। ଭାରି ମନ ଦୁଃଖ ହେଲା। ପୁଣି ମୋତେ ବାରମ୍ବାର ଏଡ଼ିଟିଂ କରିବା ପାଇଁ ପଡ଼ିଲା। ଚାଲନ୍ତୁ, ଆଉ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓ। ରହିଲି, ନମସ୍କାର। ମୋ କହିବାରେ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ ଆଜ୍ଞା। ସନ୍ଧ୍ୟା 7ଟାରେ ଆସିବାକୁ କେହି ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ସୁଇଟ୍ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।